ଢଗଢମାଳି ପ୍ରବାଦ ପ୍ରବଚନ ଆମ ଜାତିର କୋଠ ଭଣ୍ଡାର। ଏଥିରେ ବହୁ ପୁରୁଷବାର୍ଜିତ ଅନୁଭବ ଜ୍ଞାନ ଓ ମାନବ ପ୍ରକୃତିର ସତ୍ୟମାନ ସୁନ୍ଦର ଓ ହୃଦୟଗ୍ରାହୀ ଭାବରେ ଚୁମ୍ବକ ରୂପେ ସାଇତା ହୋଇ ରଖାଯାଇଛି। କିନ୍ତୁ ଆମେମାନେ ମା ଓଡ଼ିଆ ଭାଷା ମୋହ ଛାଡ଼ି ମାଉସୀ ଇଂରାଜୀ ଭାଷା ମୋହରେ ମାତିଛେ। କଥାରେ ଅଛି, ପଳାଇ ପଶିଲି ମାଉସୀ ଘରେ, ମାଉସୀ ମାରିଲା ଦି ପାହାରେ ପରି ଆଜି ଆମର ଏ ଅବସ୍ଥା। କିନ୍ତୁ ମନେ ରଖିବା ଉଚିତ ଯେ ମାଉସୀ କେବେ ମା ହୋଇପାରିବ ନାହିଁ। ମୋ ମତରେ ଅଶ୍ଳୀଳ ଢଗଢମାଳିରୁ ଅଶ୍ଳୀଳ ଅଂଶ କାଟିଦେଲେ ଢଗଢମାଳି ପ୍ରଭୃତିର ସ୍ୱାଭାବିକତା ସେପରି ହାନି ହେବ। ତେଣୁ ଏହି ଢଗଗୁଡ଼ିକର ଅଶ୍ଳୀଳ ଅଂଶ ଉଠାଇବା ସପକ୍ଷରେ ମୁଁ ନୁହେଁ। ଲୋକସାହିତ୍ୟ ସ୍ୱତଃସ୍ଫୂର୍ତ୍ତ ବେଦବାଣୀ ପରି ଏଗୁଡ଼ିକ ଯଥାର୍ଥରେ ଅପରୁଷକ୍ଷ। ପ୍ରହେଳୀ ଦୌଡ଼ିଗଲି ଚିତି କରି ପକେଇଦେଲି, ସେ ହଲିଲା ମୁଁ ହଲିଲି, ଧୋଇ ଧାଇ ହୋଇ ଘରକୁ ଗଲି। ଉତ୍ତର ଶିଳପୁଆରେ ମସଲା ବାଟିବା ସମୟ। ପହଳି ନମ୍ବର 2 ହୁ ହୁଟା ହଲେଇଲା, ଗୋଡ଼ ଦିଟା ମେଲେଇଲା। ଯୋଉଠି ଦେଖିଲା ନାଲି ସେଇଠିକି ଦେଲା ପେଲି। ଉତ୍ତର ଆଗେ କୁଳା ଲଗାଇ ଚୁଲିରେ ରୋଷେଇ ହେବା ସମୟ। ପହଳି ନମ୍ବର 3 ଅଫୁଟି ଫୁଟିଲା, ଫୁଟି ବାସ ହେଲା, ଚିପା ଚିପି ବେଳ ଗଲା, ସେଣ୍ଡାକୁ ଓରାଇ ଠେଙ୍ଗାକୁ ପୁରାଇ ସବୁ ରସ କାଢ଼ି ଦେଲା। ଉତ୍ତର ହେଲା ଭାତ ହୋଇଛି କି ନାହିଁ ଚିପି ଭାତ ଦେଖିବା, ଭାତ ଦେଖି ପେଜ ଗାଳିବା। ପହଳି ନମ୍ବର 4 ଫାଟକୁ ଫାଟ ଗର୍ଦ୍ଧନ ଫାଟ, ଫାଟ ଚାରିପାଖେ ବାଳ, ଶୋଇଥିଲେ ଫାଟ ବୁଜି ହୋଇଯାଏ, ବସିଥିଲେ ଦୁଇ ଫାଳ। ଉତ୍ତର ଆଖି। ଅଗଟି ମିଠା ଲାଗେ, ମଝିଟା ଖଟା ଲାଗେ, ମୂଳଟା ବାସେ, ଢଗ ଦେଇଗଲେ ଗୋପାଳ ଦାସେ। ଉତ୍ତର ଦୁଗ୍ଧ ଦହି ଘିଅ। ଚାରି ଆଙ୍ଗୁଳି ଲମ୍ବା କାଠିକୁ ଚାଖାଣ୍ଡେ ଲମ୍ବା ଦଣ୍ଡା, କୁଚୁରୁ କୁଚୁରୁ କରିବୁ ଯଦି ଦେହକୁ ଲାଗିବ ଥଣ୍ଡା। ଉତ୍ତର ପହଳି ନମ୍ବର 7 ଫର୍ ଫର୍ ଫରେଇଲା, ଦି ପାଖକୁ ବାରେଇଲା, ମଝିରେ ଯୋଉ ନାଲି ନାଲି ତା ଭିତରେ ପୁରେଇଲା। ଉତ୍ତର ହେଲା ଚୁଲିରେ ରୋଷେଇ କରିବା ସମୟରେ ନୂଆ ଡାଙ୍ଗରେ ଉଖୁରେଇବା।